ହୋଲିରେ ଅନ୍ୟ ବର୍ଷ ପରି ଆଜି ଆମମାନଙ୍କ ଗହଣରେ ଆସିକି ଏହି ହୋଲି ଉତ୍ସବ ମନେଇ ସାରିଲୁଣି। ଆମେ ଶ୍ରୀରାମ ସେବା ସଂଗଠନ ବାଲେଶ୍ୱର ଶାଖା ତରଫରୁ ଭାଇ ଓ ଭଉଣୀମାନେ ଆମ ଗହଣରେ ଉପସ୍ଥିତ ଅଛନ୍ତି। ମୋ ବିଦ୍ୟାଳୟ ତରଫରୁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି ଏ ହୋଲି ମନେଇଥିବା ହେତୁ ଏବଂ ସାଧୁବାଦ ଜଣାଉଛି। ସେମାନଙ୍କର ଆସିବାର ଉଦ୍ଦେଶ୍ୟ ଏହି ହୋଲି ପର୍ବ ପିଲାମାନଙ୍କ ସହିତ ପାଳନ କରିବା। ଯେହେତୁ ତୁମମାନେ ବହୁ ଦୂରରୁ ଆସି ଏଠାରେ ରହିଛ, ବାପା ମାଆଙ୍କୁ ଛାଡ଼ିଛି, ଘର ଛାଡ଼ିକି ଏଠି ଗୋଟିଏ ପରିବାର ଭଳି ଆମେ ରହୁଛୁ। ତେଣୁ ସେମାନେ ହୋଲି ପର୍ବଟି ଆମମାନଙ୍କ ସହିତ ମନେଇବା ପାଇଁ ବହୁତ ଆଗ୍ରହ ସହିତ ଆସିଥିବାରୁ ସମସ୍ତେ ଆମେ ସାଧୁବାଦ ଜଣାଇ ତାଙ୍କୁ ଗୋଟେ କରତାଳ ଦେଇ ସ୍ୱାଗତ କରିବା ଏବଂ ସମସ୍ତେ ଏକ ସ୍ୱରରେ କହିବା ହ୍ୟାପି ହୋଲି, ହ୍ୟାପି ହୋଲି। ମୁଁ ସେମାନଙ୍କର ଭାଇ ଜଣେ ଅଛନ୍ତି, ଚିତ୍ତରଞ୍ଜନ ଦାସ, ସେ ତମକୁ ତାଙ୍କ ସଂଗଠନ ବିଷୟରେ ବିପଦ କଥା ରଖିବେ। ହ୍ୟାପି ହୋଲି ପିଲାମାନେ। ଆଜି ଗୋଟେ ଆମ ଓଡ଼ିଶାର, ଭାରତ ବର୍ଷର ଗୋଟେ ବଡ଼ ପର୍ବ କହିଲେ ଅତ୍ୟୁକ୍ତି ହବ ନାହିଁ। ଆମେ ତ ଜାଣିଥିବେ ସମସ୍ତେ ଘରେ ମାନଙ୍କରେ ହୋଲି ପାଳନ କରୁଛେ, ସାଙ୍ଗସାଥି ସହିତ ପାଳନ କରୁଛେ, ବାହାର ଜାଗା ମଧ୍ୟରେ ଯାଇକି ମଧ୍ୟ ପାଳନ କରୁଛେ। କିନ୍ତୁ ଗୋଟେ ନିଆରା ଯେ କିଛି ଆପଣମାନଙ୍କ ଭଳି ଯୋଉ ପିଲାମାନେ ଅଛନ୍ତି, ଯୋଉ ଜାଗାରେ ବି ହଉ, ତାଙ୍କ ସହିତ ଗୋଟେ କିଛି ମୁହୂର୍ତ୍ତ ଆମ ଖୁସିଟା ବାଣ୍ଟିବା, ତାଙ୍କୁ ଟିକେ ହସେଇବା, ତାଙ୍କ ମୁଖରେ ଟିକେ ହସ ଫୁଟେଇବା, ଏଇ ପ୍ରୟାସ ଆମର କଣ ଜାରି ରହିବ। ଆମ ଶ୍ରୀରାମ ସେବା ସଂଗଠନ ତରଫରୁ ଆମର ଏଠି ଯୋଉ ସଦସ୍ୟ ଭାଇମାନେ ଆମେ ଆସିଛେ, କେବଳ ଆପଣମାନଙ୍କ ଏଇ ମୁଖରେ ଟିକେ ହସ ଆଣିବା ପ୍ରୟାସଟା ଖାଲି ଏଇ ବର୍ଷ ନୁହେଁ, ଆଗାମୀ ବର୍ଷକୁ ମଧ୍ୟ ଏହି ପ୍ରୟାସ ଜାରି ରହିବ। ବାଲେଶ୍ୱର ଜିଲ୍ଲା ନୁହେଁ, ପ୍ରତ୍ୟେକ ଜିଲ୍ଲା ଆମେ ଚେଷ୍ଟା କରୁଛୁ ଯେ ପ୍ରତ୍ୟେକ ଜିଲ୍ଲାରେ ମଧ୍ୟ ଆମର ଯୋଉଠି ଶ୍ରୀରାମ ସେବା ସଂଗଠନ ଅଛି ସେଠି ମଧ୍ୟ ଏମିତି ସବୁ ଜାଗାରେ ବୃଦ୍ଧାଶ୍ରମ ହଉ କିମ୍ବା ଆମର ବ୍ଲାଇଣ୍ଡ ସ୍କୁଲ ହଉ, ଅନ୍ୟ ଯୋଉଠି ଯୋଉଠି ଜାଗାରେ ସବୁ ଅଛି ସେଠି ଏମିତି କିଛି କାମ କରିବା, ଯୋଉଟା କି ସମାଜ ସହିତ ଆପଣମାନଙ୍କର ମୁଖରେ ଟିକେ ହସ ଖୁସି ଆଣିବା ଆମର ଏଇ ଚେଷ୍ଟା ଶ୍ରୀରାମ ସେବା ସଂଗଠନ ତରଫରୁ ପ୍ରୟାସ ଜାରି ରହିବ। ତେଣୁ ମୁଁ ଆପଣମାନଙ୍କୁ ଆଉ ଥରେ କହିଦେଉଛି ଯେ